ପବିତ୍ର ମା ମାଟି ବୋଲି ମୁଁ ବହୁତ ଆଗରୁ ଶୁଣିଥିଲି, ହେଲେ କେବେ এই ଜାଗାକୁ ମୁଁ ଏମିତି ଅତିଥି ଭାବେ ମୋତେ ଏ ସାଧନା ସାର୍ ଲୋକ ସାର୍ଙ୍କୁ ଆମେ ଦେଖିନଥିଲି। ଏଇଟା ଆମର ମା ବାପାଙ୍କର ଗୁରୁଜନ ହେବେ। पूजा जेपी भावे भल भावे सारा वर्ष तार पूजार तार प्रतिमा সম্বলপুরের যে মুখ্য ଥିଲେ ସମଲେଶ୍ୱରୀ ନାମରେ ତାଙ୍କ ନାରାୟଣ ଦେବତା ଆସି ପୂଜା କରୁଛନ୍ତି। ନିଶ୍ଚିତ ଭାବରେ ସମଲେଶ୍ୱରୀ ପୂଜା ହୋଇଯାଉଛି। ମୁଁ ମଧ୍ୟ ତା ପାଖକୁ କହିବି, ସତ୍ୟମାନଙ୍କୁ କହିବି, ଏଇ ପୂଜାରେ ତ୍ରୁଟି ନହେଲେ ଭଲ। କାହିଁକି ଏଇ ପୂଜାର ମାଧ୍ୟମରୁ ଆଜି ନମାନ୍ୟ ବର୍ତ୍ତମାନର ବାଳିକା ଉନ୍ନତି ଲାଭ କରୁଛି। ଆମେମାନେ ଆମର ଆନ୍ଦୋଳନ କାହିଁକି ଯଦି ସେମାନେ ସେବା ବ୍ୟବସାୟ କରନ୍ତି କାହିଁକି, କିନ୍ତୁ ନିଶ୍ଚିତ ଭାବରେ ନବାନ୍ନ ବର୍ତ୍ତମାନରେ ଆସି ସମସ୍ତେ ଉପସ୍ଥିତ ହୋଇ ଆମେ ନବାନ୍ନ ସମଲେଶ୍ୱରୀଙ୍କ ପାଦରୁ ସମସ୍ତେ ଚରିତ୍ର ନିଶ୍ଚିତ ଭାବରେ ସମଲେଶ୍ୱରୀ ବ୍ୟବହାର କରିବା ପାଇଁ, ଚରିତ୍ର କରିବା ପାଇଁ, ବିଦ୍ୟା ଦେବା ପାଇଁ, ସର୍ବୋଚିତ କରିବା ପାଇଁ ଆଗେ ଗ୍ରହଣ କରିବି गीत देगा गीत गीत लेगी दीपिका पत्रिका, वृंदावती पत्रिका, पूर्णिमा पत्रिका, पूछी खेलो बालिका भी